ନମସ୍କାର ମୁଁ ଗିରିଧାରୀ ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ତୁମ ଖୁସି ଆମ ଖୁସି ଚ୍ୟାନେଲକୁ ସ୍ୱାଗତ ଜଣାଉଛି ତ ଆଜିର ଭିଡ଼ିଓରେ ସମାପ୍ତି ସୂଚକ ଆକଳନ ଦୁଇ ହଜାର ତେଇଶର ଯେଉଁ କାର୍ଯ୍ୟସୂଚୀ ଅଛି ସେ ସମ୍ବନ୍ଧରେ କହିବି ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆଜି ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା

শেষ হব দেখ লেখা যাই বৈঠক ও সময় বৈঠক পুঁড়ি দুই ভাগে বিভক্ত করা প্রথম বৈঠক ও দ্বিতীয় বৈঠক তো প্রথম বৈঠকটি আপনার সাতটার নটা অর্থাৎ দুই ঘন্টা তাপরে দ্বিতীয় বৈঠক ন এগারোটা তিরিশ পুরো দুই ঘন্টা হচ্ছে তো দেখুন লেখা যাই সেমতি প্রত্যেক ক্লাস ওয়াইজ লেখা যাই দেখুন পুরা অষ্টম শ্রেণী পর্যন্ত লেখা যাই প্রথম শ্রেণী দ্বিতীয় শ্রেণী তৃতীয় ত দেখোন প্ৰথম শ্ৰেণীৰে লেখা যায় এক ঘণ্টা তিৰিছ মিনিট দ্বিতীয় তৃতীয় চতুৰ্থ পঞ্চম পৰ্যন্ত পূৰা ডেৰ ঘণ্টা লেখা ৰৈছে অৰ্থাৎ তাৰ প্ৰথম চিটিং বি দেড় ঘণ্টা হ'ব দ্বিতীয় চিটিং বি দেড় ঘণ্টা ৰব তাৰপৰা ষষ্ঠ ঠাৰু অষ্টম শ্ৰেণী পৰ্যন্ত দুই ঘণ্টা লেখা হে পৰীক্ষা হ'ব অৰ্থাৎ তাৰ যথম চিটিংটা বিটিংটা বিণ্টা দেখোন এইটাৰে তাৰ লেখা যায় পূৰা ତାଙ୍କର ବିଶେଷ ଦ୍ରଷ୍ଟବ୍ୟରେ ବି ମଧ୍ୟ ଲେଖିଦେଇଛନ୍ତି ଦେଖନ୍ତୁ ଲେଖା ହେଇଛି ପ୍ରଥମରୁ ପଞ୍ଚମ ଶ୍ରେଣୀର ସମସ୍ତ ବିଷୟର ପରୀକ୍ଷା ଏକ ଘଣ୍ଟା ତିରିଶ ମିନିଟ୍ ହେବ ଅର୍ଥାତ୍ ପ୍ରଥମ ବୈଠକ ହେଉଛି ସାତଟାରୁ ଆଠଟା ତିରିଶ ଏବଂ ଦ୍ୱିତୀୟ ବୈଠକ ସକାଳ ନଅଟାରୁ ଦଶଟା ତିରିଶ ପର୍ଯ୍ୟନ୍ତ ହେବ କିନ୍ତୁ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବିଷୟରେ ପରୀକ୍ଷା ଦୁଇ ଘଣ୍ଟା ଅର୍ଥାତ୍ ପ୍ରଥମ ବୈଠକଟି ଆରମ୍ଭ କରାଯିବ ସାତଟାରୁ ନଅଟା ପର୍ଯ୍ୟନ୍ତ ଏବଂ ଦ୍ୱିତୀୟ ବୈଠକ ସକାଳ ନଅଟା ତିରିଶରୁ ଏଗାରଟା ତିରିଶ ପର୍ଯ୍ୟନ୍ତ ହେବ ତ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ସମସ୍ତ ଚିତ୍ରାଙ୍କନ କିନ୍ତୁ ଦୁଇ ଘଣ୍ଟା ହେବ ଏବଂ ତୃତୀୟରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସାମାଜିକ ପାଠଟା ପଇଁଚାଳିଶ ମିନିଟ୍ ଏବଂ ବିଜ୍ଞାନ ମଧ୍ୟ ପଇଁଚାଳିଶ ମିନିଟ୍ ପରୀକ୍ଷା ହେବ ତ ଇଏ ଦେଖନ୍ତୁ ତାପରେ ଦେଖନ୍ତୁ ପ୍ରଥମ ସିଟିଂରେ ଏବଂ ଦ୍ୱିତୀୟ ସିଟିଂରେ ସବୁ ବିଷୟରେ କେଉଁ କେଉଁ ବିଷୟ ସବୁ ରହୁଛି ଦେଖନ୍ତୁ ତ ଏକୋଇଶ ତାରିଖରେ ଦେଖନ୍ତୁ ପୁରା ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରଥମ ସିଟିଂରେ ମାତୃଭାଷାର ଲିଖିତ ରହୁଛି ତାପରେ ସେକେଣ୍ଡ ସିଟିଂରେ ମୌଖିକ ରହୁଛି କିନ୍ତୁ ଷଷ୍ଠର ଶହ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଦେଖନ୍ତୁ ପ୍ରଥମ ସିଟିଂରେ ମାତୃଭାଷା ଏବଂ ସେକେଣ୍ଡ ସିଟିଂରେ ଇତିହାସ ରହୁଛି ତାପରେ ବାଇଶ ତାରିଖ ଦିନ ଯେଉଁ ବୁଧବାରରେ ପ୍ରଥମ ବୈଠକରେ ଯେଉଁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଗଣିତ ରହୁଛି ଲିଖିତ ତା'ପରେ ସେକେଣ୍ଡ ସିଟିଙ୍ଗରେ ଗଣିତର ମୌଖିକ ରହୁଛି ତ କିନ୍ତୁ ଦେଖନ୍ତୁ ଷଷ୍ଠ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରଥମ ଯେଉଁ ବୈଠକରେ ଗଣିତର ଲିଖିତ ରହୁଛି ସେକେଣ୍ଡ ସିଟିଙ୍ଗଟେ କିନ୍ତୁ ଚିତ୍ରାଙ୍କନ ରହୁଛି ତାପରେ ଦେଖନ୍ତୁ ତେଇଶ ତିନି ଦୁଇ ହଜାର ତେଇଶ ଗୁରୁବାର ତ ସେହିଦିନ ପ୍ରଥମ ବୈଠକରେ ଦେଖନ୍ତୁ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପାଇଁ ପରିବେଶର ଲିଖିତ ରହୁଛି ଏବଂ ସେକେଣ୍ଡ ସିଟିଙ୍ଗରେ ମୌଖିକ ରହୁଛି ତ ତାପରେ ଦେଖନ୍ତୁ ତୃତୀୟ ଚତୁର୍ଥ ପଞ୍ଚମରେ ପରିବେଶ ସାମାଜିକ ପାଠ ଓ ବିଜ୍ଞାନର ପୁରା ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଲିଖିତ ରହୁଛି ତା'ପରେ ସେକେଣ୍ଡ ସିଟିଂରେ ମୌଖିକ ରହୁଛି କିନ୍ତୁ ଷଷ୍ଠ ସପ୍ତମ ଓ ଅଷ୍ଟମରେ ବିଜ୍ଞାନ ଫାଷ୍ଟ ସିଟିଂରେ ରହୁଛି ତା'ପରେ ସେକେଣ୍ଡ ସିଟିଙ୍ଗରେ କେବଳ ଷଷ୍ଠ ସପ୍ତମର ସଂସ୍କୃତ ବା ପାର୍ଶ୍ଵ

ଫାଷ୍ଟ ସିଟିଂରେ ଇଂଲିଶ ରହୁଛି ସେକେଣ୍ଡ ସିଟିଙ୍ଗରେ ସେଇଟା ମୌଖିକ ରହୁଛି ତା'ପରେ ଦେଖନ୍ତୁ ପୁରା ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରଥମ ବୈଠକରେ ଇଂଲିଶ ରହୁଛି ତ ସେକେଣ୍ଡ ସିଟିଙ୍ଗରେ ଦେଖନ୍ତୁ ହିନ୍ଦୀ ରହୁଛି ଏବଂ ସଂସ୍କୃତ ମଧ୍ୟ ରହୁଛି तो ये त द्वितीय समाप्ति सूचक आकलन र कार्यसूची त आपि यासूचीको पाइवा चाहन्छ त डेसक्रिप्सन लिङ्क दिदछु आईनलोोड गरिपारे तो आशा गरु भल भन्नु लाग नमस्कार